ଦଳିତକୁ ହଟେଇ ଯିଏ ରାଜ୍ୟସଭା ନିଜେ ବ୍ୟବସ୍ଥାକୁ ଭାଙ୍ଗିକିରି ଅବ୍ୟବସ୍ଥା କଲେ ସିଏ ଏବେ ଆମକୁ ବ୍ୟବସ୍ଥାର ନୀତି ଶିକ୍ଷା ଦେଉଛନ୍ତି। ଆଉ ଯାହାର ଓକିଲାତେ କରୁଛନ୍ତି ସିଏ ନିଜେ ତାଙ୍କ ନାଁ ଭୁଲିଗଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ପଚରାଗଲା କାହାକୁ ରାଜ୍ୟସଭା ପଠାଉଛନ୍ତି, ମୁଖ୍ୟମନ୍ତ୍ରୀ କହିପାରିଲେ ନାହିଁ। ପକେଟରେ ହାତ ପୁରେଇକି ତୃତୀୟ ମହଲା କିରାନୀ ଦେଇଥିବା ଚିରକୁଟକୁ ପଢ଼ି ମନେ ପଡ଼ିଲା କହିଲେ କ'ଣ ନା ପ୍ରତାପ ଦେବଙ୍କ ନାଁ। ତେଣୁ ଯାହାର ଓକିଲାତି କରୁଛନ୍ତି ସିଏ ନିଜେ ହିଁ ତାଙ୍କୁ ଚିହ୍ନି ନାହାନ୍ତି। ନିଜେ ଜାଣିବା କଥା ଯେ କେଉଁ କେଉଁ ବିଷୟରେ ଏମାନେ କହୁଛନ୍ତି। ଦ୍ୱିତୀୟରେ ରହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମାଲକାନଗିରି କଲେକ୍ଟରଙ୍କର ଅପହରଣ ହେଲା ସେତେବେଳେ ବିଧାନସଭାରେ ଗୋଟେ ବକ୍ତବ୍ୟ ଦେବାର ଥିଲା। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରେ ରଖା ହେଇଥିବା ଯେଉଁ ପୁଣି ସେ ତୃତୀୟ ମହଲା କିରାନୀ ଦେଇଥିବା ଚିରକୁଟରୁ ପୁଣି ପଢ଼ିଲେ, ପଢ଼ୁ ପଢ଼ୁ ଷ୍ଟେଟମେଣ୍ଟ ଜାଗାରେ, ଅପହରଣ ଉପରେ ଷ୍ଟେଟମେଣ୍ଟ ଜାଗାରେ ମୁଖ୍ୟମନ୍ତ୍ରୀ ପଢ଼ିଲେ କ'ଣ ନା ଓବିଚୁଆରୀ, ଶୋକ ପ୍ରସ୍ତାବ। ଏଥିରୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଶାସକ ଦଳଙ୍କର ପ୍ରବକ୍ତା, ତୃତୀୟ ମହଲାର ବ୍ୟବସ୍ଥା କି ଅବ୍ୟବସ୍ଥା ଆପଣମାନେ ନିଜେ ବୁଝୁଥିବେ। ଏ ସବୁ ଉପରେ, ଏ ସବୁର ଗୁଣବତ୍ତା ଉପରେ, ଏମାନଙ୍କ ପାରିବା ପଣିଆ ଉପରେ ପୁରା ସ୍ପଷ୍ଟ ଆକାରରେ ରାଜ୍ୟବାସୀଙ୍କ ଆଗରେ ରହିଛି। ଯଦି ଏମାନେ ଭାବୁଛନ୍ତି ଯେ ଆସ୍ପିରେସନାଲ ଜିଲ୍ଲା ଯେଉଁ ରହିଛି, କେହି କେଉଁଠି କହିନାହାନ୍ତି ପଛୁଆ ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା ଯେଉଁ ଜିଲ୍ଲାମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲାମାନଙ୍କର ଆକାଂକ୍ଷା ରହିଛି, ଯଦି ଭାବୁଛନ୍ତି ଯେ ସେଇ ଜିଲ୍ଲାମାନଙ୍କରେ ଏମାନେ ସବୁଠୁ ଭଲ କାମ କରିଦେଇଛନ୍ତି, ଆଉ ତାଠୁ ଭଲ କାମ ହେଇପାରିବନି, କେନ୍ଦ୍ରର ସହଯୋଗ ୟାଙ୍କର ଦରକାର ନାହିଁ, ତାହେଲେ ଇଏ କେବଳ ତାଙ୍କର ଅହଂକାର, ତାଙ୍କର ଅଜ୍ଞାନତାକୁ ଦର୍ଶାଉଛି। ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଏ ଦେଶରେ ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଖୋଲା ମନରେ, ଖୋଲା ହୃଦୟରେ, ଖୋଲା ହସ୍ତରେ ଆହ୍ୱାନ କରିଛନ୍ତି, ଆସ ଯାହା ଦରକାର ଆମେ ଦେବୁ, କିନ୍ତୁ ସବୁ ଜିଲ୍ଲା, ସିଏ ଆଗୁଆ ଜିଲ୍ଲା ହଉ, ଆସ୍ପିରେସନାଲ ଜିଲ୍ଲା ହଉ, ମାଓବାଦୀ ଜିଲ୍ଲା ହଉ, କେଉଁଠି ଯାହା ଅବ୍ୟବସ୍ଥା ରହିଛି ସବୁକୁ ଆମେ ଦୂର କରିବା, ଆଉ ଏକାଠି ଆମେ ଆଗେଇ ନେବା। ଏଭଳି ମହାନ ପ୍ରସ୍ତାବକୁ ଅସ୍ୱୀକାର କରି ରାଜ୍ୟ ସରକାର ତାଙ୍କ ତୁଚ୍ଛ ଭୋଟ ବ୍ୟାଙ୍କ ପଲିଟିକ୍ସ କରିପାରନ୍ତି, କିନ୍ତୁ ଏଥିରେ ଓଡ଼ିଶାର ମଙ୍ଗଳ ହେବାର ନାହିଁ। ଆଉ ଏତିକି ମୁଁ ଶେଷରେ ନିଶ୍ଚିତ ଭାବରେ କହିବି, ଓଡ଼ିଶାବାସୀ ବଡ଼ ପରିବର୍ତ୍ତନର ମନ କଲେଣି, ଓଡ଼ିଶାବାସୀ ବିକାଶ ପଥରେ ଅଲରେଡ଼ି ଚାଲିବା ଆରମ୍ଭ କଲେଣି। ଇଏ ସରକାର କେବଳ ତାଙ୍କୁ ଟାଣିକି ପଛୁଆ ରଖିଛନ୍ତି।